ଚାଷୀ ଭାଇ ନମସ୍କାର। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୋ ସ୍ୱାଗତ। ଆଜି ଜାଣିବା ବାଇଗଣ ଫଳରେ ଯେଉଁ ପୋକଟା ଲାଗେ ସେ ଫଳର ଜୀବନ ଚକ୍ର କେମିତିକା ଥାଏ। ବିଶେଷ କରି ମୁଁ କହିବି ବର୍ଷା ଦିନ ଏବଂ ଖରା ଦିନ। ଶୀତ ଦିନରେ ପ୍ରାୟ ପୋକ ବହୁତ କମ୍, ବର୍ଷା ଦିନରେ ସବୁଠୁ ଅଧିକ ପୋକ ଲାଗନ୍ତି ଏବଂ ଖରା ଦିନରେ ବି ସବୁଠୁ ଅଧିକ ପୋକ ଲାଗନ୍ତି। ତାର ନିୟନ୍ତ୍ରଣ କେମିତି କରିପାରିବା, ଆଉ ତାପରେ ଲାଷ୍ଟ ମୁଁ କହିବି ତାର ଜୀବନ ଚକ୍ରଟା କେମିତି, ତାର ଭିଡ଼ିଓ ସହିତ ମୁଁ ଦେଖେଇଦେବି। ତ ପ୍ରଥମ କଥା ହେଉଛି, ଯଦି ପୋକରା ଅଧିକା ହେଉଛି ତାହେଲେ ପ୍ରଥମ କଥା ହେଉଛି ଯେଉଁଟା ନଡ଼ାରେ ଲାଗୁଛନ୍ତି ପୋକ ଯେଉଁଠି ଲାଗିଥାନ୍ତି ତାର ପୂର୍ବରୁ ତାକୁ ଭାଙ୍ଗିକି କାଢ଼ି ବାହାରେ ଫିଙ୍ଗି ଦିଅନ୍ତୁ। ତାପରେ ହେଉଛି ଫଳ ଯେଉଁଗୁଡ଼ାକ ବି ଛୋଟରୁ ପୋକ ଧରି ଯାଉଛନ୍ତି ସେ ବାଇଗଣକୁ ସପ୍ତାହରେ ଥରେ ତୋଳିକି ବାହାର କରିଦିଅନ୍ତୁ ଏବଂ ତା ସହିତ ତାପରେ ଆପଣ ମେଡ଼ିସିନ ଯେକୌଣସି ମେଡ଼ିସିନ ସ୍ପ୍ରେ କରୁଛନ୍ତି କରନ୍ତୁ। ଆଉ ଯେତେବେଳେ ବି ମେଡ଼ିସିନ ସ୍ପ୍ରେ କରିବେ ଫଳ ହେଇସାରିଲା ପରେ ତାକୁ ସିଷ୍ଟମେଟିକ୍ ଇନସେକ୍ଟିସାଇଡ଼୍ ଦେବେ ଏବଂ ସ୍ପ୍ରେ କଲାବେଳେ ମିନିମମ୍ ଏକରକୁ 200 ଲିଟର ଫୁଲ୍ଲି ସ୍ପ୍ରେ କରନ୍ତୁ। ବିଷକୁ ଭଲ ଭାବରେ ବାଲ୍ଟିରେ ତାକୁ ପ୍ରଥମେ ଗୋଳାନ୍ତୁ, ତାପରେ ଡ୍ରମ୍ରେ ଢାଳନ୍ତୁ। ବିଷର ଡୋଜ୍ ଭଲ ଭାବରେ ଯାହା ଲେଖା ହେଇଥିବ ସେହି ଅନୁସାରେ ଦିଅନ୍ତୁ। ଡୋଜ୍ ଅଧିକା ହେଲେ ବି ଜାଣିଥାନ୍ତୁ ବାଇଗଣ ହାର୍ଡ଼ ହେଇଯିବ। ଡୋଜ୍ ଯଦି କମିଯାଏ ତାହେଲେ ବି ରେଜଲ୍ଟ ଭଲ ପାଇପାରିବେ ନାହିଁ। ବର୍ଷା ଦିନରେ ଯଦି ସ୍ପ୍ରେ କରୁଛନ୍ତି ତାହେଲେ ନିହାତି ତାକୁ ଅଠା ମିଶ୍ରଣ କରିକି ତାକୁ ସ୍ପ୍ରେ କରନ୍ତୁ। ତାକୁ ବି ବାଲ୍ଟିରେ ଭଲ ଭାବରେ ଗୋଳାନ୍ତୁ, ତାପରେ ଡ୍ରମ୍ରେ ଢାଳନ୍ତୁ। ବାଇଗଣ ତୋଳିବା ଷ୍ଟାର୍ଟ ହେଲା ମାନେ ଯେଉଁ ବିଷଟା ବି ପକାଉଛନ୍ତି ସେ ବିଷଟା କେଉଁ ଗ୍ରୁପ୍ର ତାକୁ ଟିକେ ନଜରରେ ରଖନ୍ତୁ। ଭଲ ଗ୍ରୁପ୍ର ବିଷ ଦିଅନ୍ତୁ, ଯେଉଁଟାକି ଆମର ଯେଉଁ ସିମ୍ବଲ୍ ଥାଏ କିଛି ରେଡ଼୍ର ଥାଏ, ୟେଲୋର ଥାଏ, ଆଉ ବ୍ଲୁର ଥାଏ ଏବଂ ଗ୍ରୀନ୍। ସବୁଠୁ ଯେଉଁଟାକି ହାର୍ମଫୁଲ୍ ବିଷ ହେଉଛି ରେଡ଼୍, ତାପରେ ଟିକେ କମ୍ ଯେଉଁଟା ହାର୍ମଫୁଲ୍ ସେଇଟା ହେଉଛି ୟେଲୋ, ତାପରେ ଆଉ ଟିକେ ଯେଉଁଟାକି ସବୁଠୁ କମ୍ ହାର୍ମଫୁଲ୍ରେ କୁହାଯିବ ସେଇଟା ବ୍ଲୁଟା ପ୍ରାୟ ଜାଗାରେ ଦିଆ ହୁଏ, ଯେଉଁଟାକି ଫଳ ଷ୍ଟାର୍ଟ ହେଲା ପରେ ସେ ବିଷଟାକୁ ୟୁଜ୍ କରାଯାଏ। ଆଉ ଗ୍ରୀନ୍ ତ ପ୍ରାୟ ନଥାଏ, କିଛି ଯେଉଁଗୁଡ଼ାକ ସିଷ୍ଟମେଟିକ୍ ଇନସେକ୍ଟିସାଇଡ଼୍ ଯେମିତିକି ଥାଇମେଥାକ୍ସାମ୍ ହେଲା, ଇମିଡାକ୍ଲୋପିଡ୍ ସେଇଟା ୟେଲୋ କ୍ୟାଟେଗୋରୀର ଯାଏ। ତ ସେଗୁଡ଼ା କିଛି ଅଛି, କିଛି ଫଞ୍ଜିସାଇଡ଼୍ ଅଛି, ସେଇଗୁଡ଼ାକ ଆମେ ଫଳ ହେଉଥିବା ସମୟରେ ଦେଇପାରିବା। ବହୁତ ଲୋକ ରେଡ଼୍ କ୍ୟାଟେଗୋରୀର କିମ୍ବା ୟେଲୋ କ୍ୟାଟେଗୋରୀର ଦେଇଦେଲେ ସେଇଟା ଟିକେ ଅସୁବିଧା, କାହିଁକିନା ତା ନିୟମ ହେଉଛି ସେ ବିଷ ଯଦି ଆମେ ପକାଉଛେ ମିନିମମ୍ 8ରୁ 10 ଦିନ ପରେ ଆମେ ଫଳ ତୋଳିବା କଥା। ଯେହେତୁ ଫଳ ଥରେ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯାଏ ଆମେ 3 ଦିନରୁ 5 ଦିନ ଭିତରେ ତୋଳିଥାଉ। ତେଣୁକରି ଯେଉଁଟା ବି ସିଷ୍ଟମେଟିକ୍ ଇନସେକ୍ଟିସାଇଡ଼୍ ଦେଉଛେ ଆଉ ଯେଉଁଟା ବି ବ୍ଲୁ ରେଞ୍ଜର ବି ଯଦି ଦେଉଛେ ସେଇ ଗ୍ରୁପ୍ର ଯଦି ମେଡ଼ିସିନ ଦେଉଛେ ତାହେଲେ ବି ମିନିମମ୍ 2 ଦିନରୁ 3 ଦିନ ସମୟ ରଖନ୍ତୁ, 72 ଘଣ୍ଟା ଭିତରେ, ତାପରେ ତାକୁ ଆଉ ଥରେ ତୋଳି ପାରିବେ, ଅସୁବିଧା କିଛି ନାହିଁ। ଆଉ ଯେଉଁ ବିଷ ଦେଲେ ବି ଯଦି ଲିମ୍ବ ତେଲ ମିଶାଇକିରି ସ୍ପ୍ରେ କରୁଛନ୍ତି, ଲିମ୍ବ ତେଲର ବେନିଫିଟ୍ ଏଇଆ ହୁଏ, ସେ ତ ପୋକକୁ ମାରିପାରିବ ନାହିଁ। ପତ୍ର ଟିକେ ପିତୁଳିଆ ହେଇଗଲେ ପତ୍ର ଟିକେ ତାକୁ ଆଟ୍ରାକ୍ଟିଭ୍ ହୁଅନ୍ତି ନାହିଁ, ପୋକମାନେ ତାକୁ ଆଟ୍ରାକ୍ଟିଭ୍ ହେବେ ନାହିଁ। ଯେହେତୁ ପିତୁଳିଆ ଲାଗିବ, ଟିକେ ପିତା ଲାଗିବ, ତାର ବାସ୍ନାଟା ବି ସେଇଟା ଠିକ୍ ଲାଗେ ନାହିଁ, ତେଣୁକରି ପୋକମାନେ ଟିକେ ଆଭଏଡ଼୍ ହୁଅନ୍ତି। ଆଉ ଲିମ୍ବ ତେଲ ଯଦି ଦେଉଛନ୍ତି ତାହେଲେ ପାର୍ ଲିଟରରେ 3ରୁ 5 ml ହିସାବରେ ଡାଇରେକ୍ଟ ତେଲଟାକୁ ମିଶାଇ ପାରିବେ। ଯଦି ନ ମିଶୁଛି ତାହେଲେ ଟିକେ ସାମ୍ପୁ ମିଶାଇ ଦେଇପାରିବେ, କିମ୍ବା ବିଭିନ୍ନ ପ୍ରକାର ଅଠା ମିଳୁଛି ଯେଉଁଥିରେ କି ତେଲ ଅଂଶ ମିଶିଯାଏ ପାଣିରେ, ତାକୁ ବି ବ୍ୟବହାର କରିପାରିବେ। ଯଦି ଦେଇପାରୁଛନ୍ତି ତାହେଲେ ବହୁତ ଭଲ ହେଇପାରିବ, ରେଜଲ୍ଟ ବି ବହୁତ ଭଲ। ଆଉ ଗୋଟେ ବେଶୀ ବଡ଼ ପ୍ଲସ୍ ପଏଣ୍ଟ ମିଳେ ଲିମ୍ବ ତେଲ ଯଦି ସ୍ପ୍ରେ କରୁଛନ୍ତି, ଯେଉଁ ପୋକ ଯେଉଁ ଅଣ୍ଡା ଦିଏ ସେ ଅଣ୍ଡାକୁ ନଷ୍ଟ କରିପାରେ, ଯେଉଁଟାକି ଆପଣଙ୍କ ଲିମ୍ବ ତେଲ। ଆଉ ଯେକୌଣସି ଆମେ ଯଦି ବିଷ ଦେଉଛେ ତାହେଲେ ସେ ବିଷରେ ଅଣ୍ଡାକୁ ନଷ୍ଟ କରିପାରେନି, ଆଉ ସେ ପୋକକୁ ନଷ୍ଟ କରେ କିନ୍ତୁ ଅଣ୍ଡାକୁ ନଷ୍ଟ କରିପାରେ ନାହିଁ। ତା ସହିତ ଯଦି ଆମେ ଲିମ୍ବ ତେଲ ମିଶାଇ ଦେବା ତାହେଲେ କ'ଣ ହେବ ନା ଅଣ୍ଡାଟା ଆମର ନଷ୍ଟ ହେଇଯିବ। ଯଦି ଅଣ୍ଡା ନଷ୍ଟ ହେଇଗଲା ତାହେଲେ ଗୋଟେ ଜାଗାରେ ଯେଉଁ 300-400 ଅଣ୍ଡା ଗୋଟେ ଜାଗାରେ ଦେଇଥାଏ ପ୍ରଜାପତି ଗୋଟେ, ସେଇଟା ନଷ୍ଟ ହେଇଯାଇଥାଏ। ତେଣୁକରି ଆମେ ଲିମ୍ବ ତେଲ ବ୍ୟବହାର କଲେ ବହୁତ ଭଲ ସାରା ରେଜଲ୍ଟ ମିଳିଥାଏ। ଏବେ ଦେଖିଦେବା ସେଇ ଯେଉଁ ପୋକର ଜୀବନ ଚକ୍ର କେଉଁ ଟାଇପ୍ର। ଏଇଟା ହେଉଛି ପ୍ରଜାପତି ଷ୍ଟେଜ୍ଟା।
प्रजापति स्टेज रे सी अंडा देदेव गोटे गोटे जगार 300 250 रु 300 350 एमती भी प्रजापति गोटे अंडा दे दिए तापर सी पोक आसीगला जो पोक जन्म हो जाए जन्म हो गला आमर बेसी क्षति करें जोटा कि आपंकर बैगण भितर से पशि जाए विभिन्न फूल को नष्ट कर दिए फल भितर जाइए से किसी दिन खाइला तापर सी पीप अवस्था को आसीज पीप अवस्था आसीगला तापर सी प्रजापति धीरे धीरे तैयारी हो प्रजापतिटे हो सारापर से बाहर को पड़े आसो बाहर को पड़े आसला तापर सी अंडा देदेव